ପଳେଇଛି ବାଦଲ ସାଙ୍ଗ ଶୁଣୁ ଶୁଣ ପାଇଛି ତୋ ମାଣ୍ଡୁ ହାତ ତ ପଳେଇଛି ମୁଁ ଠିକ ଶୁଣିଛି। ହଁ ଭାଇ ସବୁ ଠିକ ଶୁଣୁଛି। ହଉ ହେଲା ଆରେ ଏଇ ଗଛ ତାକୁ ମୁଁ ବତେଇଥିଲି ଏଇ ଗଛ ଏଇ ଜଙ୍ଗଲ ସବୁ ସାକ୍ଷୀ ଅଛନ୍ତି ରେ ନା କେତେ ଭଲ ପାଉଛନ୍ତି ରେ ଏ ଆକାଶ ଏଇ ପୃଥିବୀ ସବୁ ସାକ୍ଷୀ ଅଛନ୍ତି ରେ ପାଣି ପାବନ ସବୁ ସାକ୍ଷୀ ଅଛି ନା କେତେ ଭଲ ପାଆନ୍ତି ହେଲେ ସେ ଝିଅ ମତେ ଠକି ଦେଇ ଚାଲିଗଲା ରେ ଭାଇ। ହଉ ସାଙ୍ଗ ହଉ ଯାହା ହେଲା ହବା କଥା ହେଇଗଲା। ଫିଲ୍ମ ତ ଗୀତ ଗାଉଛନ୍ତି ତ ମାଣ୍ଡୁ ପାଇଁ ତୁ ପଦେ ଗୀତ ଗା ସାଙ୍ଗ ଗା। ଗାଇବି ହଁ ସାଙ୍ଗ ଗା। ତାହେଲେ ମୋ ଦୁଃଖର ମନ ପ୍ରକାଶ ମୁଁ ଆଜି ତତେ ଖୋଲିକି କହୁଛି ରେ ସାଙ୍ଗ। ହଁ ସାଙ୍ଗ କହ। କହୁଛି ଶୁଣ ତାହେଲେ ଗାଉଛି ଶୁଣ। କାହିଁକି ମୋ ଜୀବନେ ଆସିଲ ତୁମେ ମୁକୁଟିଆ ଥିଲି ଭାଇ ଭଲରେ ଥିଲି ସ୍ନେହ ସବୁ ନେଇ ନିଜକୁ ସେ ନିଜେ କରି ବିରହ ନିଆରେ ମତେ ଠେଲି ଦେଇ